बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्य आत्मन, दिव्य वाणी रे भव्य अगणा को पूर्ण थरे स्वागत कला बेले कीर्तन। नवदा भक्तिर आउ गोटे रूप होची कीर्तन। कीर्तन कहिले आमे प्रभु को स्मरण करिवार गोटे मार्ग, आउ ए स्मरण मार्गर संज्ञा को जदि उत्कलीय प्राणरे बा उत्कलीय भावधारा भितरे बा समग्र भारत वर्षरे भी देखंतु, जदि गोटे नुआ रूप नुआ ढंग नुआ मोड़ देथांती से होचंती किए ना चैतन्य। चैतन्य महाप्रभु जेतेबेले उत्कल भूखंड को आसिले सेतेबेले ए कीर्तन को से गोटे नुआ रूप से परिवेषण कले। से नुआ रूप कौन ना कीर्तन शब्द को ओल्टई दियंतु हब नर्तकी, तेणु से नर्तन शैली रे बा नाची नाची प्रभुंकर नामक नवा को से कीर्तन करदेले। किंतु यदि आक्षरिक भाव रे प्रभु नाम अर्थ बा ये जो कीर्तन भक्तिर अर्थ को अन्वेषण करती, जोठी जेमिति जो परिस्थिति रे भी थाई यदि प्रभुंकर नाम को आपण माने रटन करती भजन करती ताकु ही कह जाए कीर्तन। ए कीर्तन को बुझेबा पई आपण मानक सम्मुखरे गोटे छोटिया कहानी रखुची, से कहानी माध्यम रे आपण माने बुझी पारिबे ये कीर्तन भक्तिर भावधाराटा केमितिका। उत्तराखंड भारतवर्षर गोटे राज्य, प्रबल तुषारपात बा बरफपात हुए भारी थंडा। सेठी जने ऋषि थिले जे कि जीवन रे अनेक तपस्या करथिले अनेक तप आचरण करथिले परे कि चंद्रायण व्रत भी करथिले कृच्छ साधना, आउ से साधना बल रे तांकर प्रतिष्ठा मिलिथिला सिद्धि मिलिथिला जश मिलिथिला कीर्ति भी मिलिथिला। किंतु गोटिय अभाव ऋषिंक पाखरे परिलक्षित होउथला, से अभावटी जेते संभव पारिबे मनुष्य जीवन रु दूरीभूत करंतु। हे दिव्य आत्मन, दिव्य वाणी ये दिव्य संदेश से कौन ना अहंकार। ऋषिंक मनरे धीरे धीरे अहंकार बसा बांधिबाकु लागिला, मु एते बड़ तपस्वी विराट थंडारे मध्य मु तपस्या करि पारे, आ तपस्या रु साधना रु मते स्थिति मिलिछि प्रतिज्ञा मिलिछि जश मिलिछि कीर्ति मिलिछि। ये सब परे धीरे धीरे से अहंकार जिते कि बढ़ला ऋषि बयस भी बढ़ाक लगला, जौवन अवस्था अतिक्रांत है परिणत बयस बार्धक्य बयस आसला। से बार्धक्य बयस जोबले ये ऋषि बुढ़ा ही गले तथापि से अहंकार को छाड़ पारे। हाँ, दिने चिंता कले जे ये वृद्ध बयस से बरफावृत गुंफार बरफावृत स्थान मु आहुरी तपस्या करी भी। चलिले मन भितर अहंकार अच्छी किंतु शरीर आउ बार्धक्य अवस्था जेहेतु उपस्थित हलानी शरीर आउ सेतिकी थंडा सह्य करिबाकु सक्षम होनी। जाहेले नर शरीर नर कळेबर प्रकृतिर कोपकुत सहिबाकु पड़िबो, थंडा हेले घोड़े हेबाकु पड़िबो, गरम हेले पंखार आवश्यकता पड़िबो, वर्षा हेले छतार आवश्यकता पड़िबो। जोठी प्रभु निजे घोड़ लगे होम जगन्नाथ जोबले शीत दिन आसे प्रभु घोड़ लगे बेस हूँ घोड़े हूँ कहीं शीत कैर प्रभु ज्वर हेले प्रभु को औषध दि जाए। तेणु से भाई भाव में ये ऋषि भितर या अहंकार एमती एक अहंकारी करदे चिंता कले कले कौन प्रकार वस्त्र आवश्यकता नहीं, मुनेक थर अनेक बार एमती बरफावृत अंचल भितर बसिक तुषारवृत अंचल भितर बसिक मु तपस्या करी एवं भी तपस्या करी। अहंकार आ जिद बल चलीगले गले सिना हेले शरीर आउ से क्षमता नथिला शरीर रे ये थंडा को असह्य थंडा को सह्य करिबा को काठ भली हे गले पत्थर भली हे गले। सही समय रे सही पाख को जल आनिबा पई आउ जने ऋषि तांका कन्या को लेकर सांगरे जाईथिले। जेतेबेले ये ऋषिंकर एभली अवस्था देखिले साधु जणंकर तांकु जाईकिरी तत्क्षणात घोड़ा घोड़ी करी पाखरे ताव निया नथिला, युवक युवती जणक सेवा शुश्रूषा कला आ हठात से जगार जने आयुर्वेद विशेषज्ञ मध्ये पहुँचिले। केमिति कौन ऋषिंकर जीवन रक्षा हो पारिबो सेई आलोचना पर्यालोचना भितरे
ଯୁବତୀ ଜଣଙ୍କୁ ଋଷିଙ୍କ ପାଖରେ ସେବା ଶୁଶ୍ରୂଷା କରିବାକୁ ନିୟୋଜନ କରି ଶୀତବସ୍ତ୍ର ଅପେକ୍ଷାକୃତ ଯେତିକି ଶୀତବସ୍ତ୍ର ଥିଲା ତାଠୁ ଅଧିକା ଶୀତବସ୍ତ୍ର ତାଙ୍କୁ ଢାଙ୍କି ରଖି ଏବଂ ଯୁବତୀକୁ ଆୟୁର୍ବେଦ ଶାସ୍ତ୍ରଜ୍ଞ ଜଣକ ହୁଏତ ନିର୍ଦ୍ଦେଶ ଦେଲେ ମା ତୁମେ ଯଦି ଆଲିଙ୍ଗନ ମୁଦ୍ରାରେ ତାଙ୍କୁ ଭିଡ଼ିଧର ଶରୀରର ଉତ୍ତାପ କିଛି କ୍ଷଣ ପାଇଁ ବଢ଼ିଯିବ। ଇଏ ଗୋଟିଏ ବାସ୍ତବିକ ପ୍ରକ୍ରିୟା, କାହିଁକି ନା ପୁରୁଷ ନାରୀ ପରସ୍ପର ପରିପୂରକ ହୋଇଥିଲା ବେଳେ ଏ ଆଲିଙ୍ଗନ ସୁଖଟା ପୁରୁଷ ଆଉ ନାରୀର ଆଲିଙ୍ଗନ ସୁଖ ହୁଏତ ଉଷ୍ମତା ବଢ଼େଇଥାଏ। ଯାହା ବି ହେଉ, ତେଣୁ ସେହି ଭାବରେ ଯେତେବେଳେ ଋଷିଙ୍କ ସାଷ୍ଟାମ କରିଦିଆଗଲା ପୁଣି ସେ ଅହଙ୍କାର ଭାବ ଜାଗ୍ରତ ହେଲା। ସାଙ୍ଗେ ସାଙ୍ଗେ ଋଷି ଯେଉଁ ଯୁବତୀ ଜଣଙ୍କ ତାଙ୍କ ଜୀବନ ବଞ୍ଚାଇବାରେ ସହାୟକ ସାଜିଥିଲା ତାକୁ ଅଭିଶାପ ଦେଲେ। ଦେଖନ୍ତୁ ଅହଙ୍କାର କେତେ ଭୟଙ୍କର। ଯେତେବେଳେ ଅଭିଶାପ ଦେଲେ କହିଲେ, ଯେହେତୁ ତୁ ମୋତେ ସ୍ପର୍ଶ କରିଛୁ, ମୁଁ ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ, ପାପସ୍ପର୍ଶ ମୋତେ କରିନଥିଲା, ମୁଁ ଏତେ ଦିନ କାଳ ତପସ୍ୟା କରୁଥିଲି, ମୋ ତପସ୍ୟାର ଫଳ ହୁଏତ ଭଗ୍ନ ହେଲା, ମୋ ତପସ୍ୟାର ଫଳ କମିଗଲା, ମୋ ଜୀବନର ଯଶ କମିଗଲା, କୀର୍ତ୍ତି କମିଗଲା, ତେଣୁ ତୁ ଯେହେତୁ ମୋ ତପସ୍ୟାର ବିଘ୍ନନାଶକ ସାଜିଲୁ ବା ମୋ ତପସ୍ୟାର ଯେହେତୁ ତୁ ବିଘ୍ନ ଘଟେଇଲୁ, ସେଇଥିପାଇଁ ତୋତେ ଅଭିଶାପ ଦେଉଛି, ତୁ ବେଶିଆ ହେଇଯା, ବାରାଙ୍ଗନା ହେଇଯା। ଯୁବତୀ ମନରେ ଭାରି କଷ୍ଟ ହେଲା, କହିଲା ଜଣଙ୍କର ଜୀବନ ବଞ୍ଚାଇଲି, ଅସୁବିଧାରେ ପଡ଼ିଥିଲା ତାକୁ ସାହାଯ୍ୟ କଲି, ତାର ପ୍ରତିଫଳ କ'ଣ ଏଇଆ? ତା ମନରେ ବି ରାଗ ଆସିଲା, କ୍ରୋଧ ଆସିଲା, କହିଲା ଠିକ୍ ଅଛି, ମୁଁ ଯଦି ଆପଣଙ୍କ ଜୀବନ ବଞ୍ଚାଇକରି ଭୁଲ କରିଛି, ମାନବ ଧର୍ମ କହୁଛି ଅସୁବିଧାରେ ପଡ଼ିଥିଲା ବେଳେ ଜଣଙ୍କୁ ସାହାଯ୍ୟ କରିବା, ତା ଜୀବନ ବଞ୍ଚାଇବା, ତେଣୁ ମୁଁ ଭାବୁଛି ମୁଁ ମାନବ ଧର୍ମ ସଠିକ୍ ଭାବରେ ପାଳନ କରିଛି। ଯଦି ମୁଁ ମାନବ ଧର୍ମ ସଠିକ୍ ଭାବରେ ପାଳନ କରିଥାଏ, ମୋର ଯଦି ଜୀବନରେ କିଛି ପୁଣ୍ୟ ଥାଏ, କିଏ କହୁଛି, ଯୁବତୀ କହୁଛି, କହିଲା ମୋର ଯଦି ଜୀବନରେ କିଛି ପୁଣ୍ୟ ଥାଏ, ତେବେ ସେଇ ପୁଣ୍ୟତାର ବଳରେ ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେଉଛି। ଯଦି ମୁଁ ବାରାଙ୍ଗନା ହେବି, ତେବେ ଆପଣ ବି ବାରାଙ୍ଗନା ସହିତ ଆସକ୍ତ ହୋଇଯାଆନ୍ତୁ। ଏଇଭଳିଆ ପରସ୍ପର ଭିତରେ ଅଭିଶାପ ଦିଆନିଆ ହୋଇଗଲେ। ଦିଆନିଆ ହୋଇଗଲା ବେଳେ ହୁଏତ ସମୟର ଚକ୍ର ଗଡ଼ିଲା, ସମୟ ଆଗକୁ ଗଡ଼ିଲା, ଋଷିଙ୍କର ଜୀବନର ଶେଷ ସାୟାହ୍ନ ସମୟ ଆସିଲା। କାହିଁକିନା ଧରାପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ସେ ଯିଏ ବି ଜନ୍ମଲାଭ କରୁ, ମୃତ୍ୟୁ ତା ପାଇଁ ନିଶ୍ଚିତ ଥୁଆ, ଏଇଟା ଧ୍ରୁବ ସତ୍ୟ। ତେଣୁ ଋଷି ଚାଲିଗଲେ, ଯୁବତୀ ବି ହୁଏତ ତା ଜୀବନର ଶେଷ ଆସିଥିବ, ଚାଲିଯାଇଥିବ। ଆମେ ସନାତନ ଧର୍ମୀ, ଆମେ ବିଶ୍ୱାସ ରଖୁ ପୂର୍ବାର୍ଜିତ କର୍ମଫଳ ଉପରେ, ପୂର୍ବଜନ୍ମ ଉପରେ, ସଞ୍ଚିତ ପ୍ରାରବ୍ଧ କ୍ରିୟମାଣ ଏହିସବୁ କର୍ମ ଉପରେ। ତେଣୁ ସେହି ଭାବନା ବଳରେ ଏ ଋଷି ପୁଣି ଥରେ ଜନ୍ମ ନେଲେ। ସେଥର ଉତ୍ତରାଖଣ୍ଡରେ ଋଷି ଜନ୍ମ ନେଲେନି, କେଉଁଠି ନେଲେ ନା କନୌଜ, ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ କନୌଜରେ ଋଷି ଜନ୍ମ ଲାଭ କଲେ। ଏ ଋଷିଙ୍କର ନାଁ ହେଲା ଅଜାମିଳ। ସୁନ୍ଦର କୁଳୀନ ବ୍ରାହ୍ମଣ ପରିବାର, ଧନ ଧାନ୍ୟ ଗୋପ ଜନ ଲକ୍ଷ୍ମୀ କେଉଁଥିରେ ଅଭାବ ନଥିଲା। ଆଙ୍କର ବାଲ୍ୟ ପୌଗଣ୍ଡ ଅତିକ୍ରାନ୍ତ ହେଲା, ଯୌବନ ଅବସ୍ଥାରେ ପଦାର୍ପଣ କଲେ, ଆଉ ଯୌବନ ଆସିବାରୁ ଅଜାମିଳଙ୍କର ବିବାହ ବି କରାଇ ଦିଆଗଲା। ଯାହାକୁ ଅଜାମିଳ ବିବାହ କଲେ, ଜଣେ ସୁନ୍ଦରୀ, ରୂପଲାବଣ୍ୟମୟୀ, ପତିପ୍ରାଣା, ସତୀ, ସ୍ୱାଧୀ, ରମଣୀ ସ୍ତ୍ରୀଟିଏ। ସ୍ୱାମୀ ଆଜ୍ଞା ପାଳନ କରିବାରେ ଭୁଲ କରେନି, ଯାହା ଜୀବନର କର୍ତ୍ତବ୍ୟ ସେ କଥା କରିବାରେ କେବେ ଭୁଲ କରେନି, ସ୍ତ୍ରୀ ଧର୍ମ ପାଳନ କରିବାରେ କେବେ ଭୁଲ କରିନାହାନ୍ତି। ଏହିଭଳି ଭାବରେ ଅଜାମିଳଙ୍କର ସଂସାର ରଥ ଧୀରେ ଧୀରେ ଆଗକୁ ବଢ଼ିଲା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ନଅଟି ସନ୍ତାନ ହେଲେ ଅଜାମିଳଙ୍କର, ନଅଟି ସନ୍ତାନ। କିନ୍ତୁ ଏତିକି କଥା, କୌଣସି ଗୋଟିଏ ବି ସନ୍ତାନକୁ ଇଏ ଅଜାମିଳ ସଂସ୍କାର ଦେଇପାରିଲେନି, ସଂସ୍କାରିତ କରିପାରିଲେନି। କିଏ ଚୋରି କଲା, କିଏ ପରଦ୍ରବ୍ୟ ଅପହରଣ କଲା, କିଏ ଡକାୟତି କଲା, କିଏ କେଉଁଠି କାହା ସହିତ ମାଡ଼ଗୋଳ କଲା, କିଏ କଳିତ କରାଳ କଲା, ଏଇଭଳି ଭାବରେ ପିଲାଗୁଡ଼ାକ ବଢ଼ିବାକୁ ଲାଗିଲେ, ଅସ୍ଥିର ହୋଇଗଲେ ଅଜାମିଳ। ଆଉ ଏଇ ଯେଉଁ କଳିତ କରାଳ ଭିତରେ ବଞ୍ଚି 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 ଇଏ ବି ନିଜେ ନିଜର ଜ୍ଞାନସତ୍ତାକୁ ହରାଇ ବସିଲେ, ଇଏ ବି ନିଜେ ବିଧର୍ମୀ ହୋଇଗଲେ, ଇଏ ବି ହୁଏତ ଆଉ ଧର୍ମ ମାର୍ଗକୁ ଯିବାକୁ ଆଉ ପସନ୍ଦ କଲେନି। ଏଇଭଳି ଭାବରେ ୟାଙ୍କର ଜୀବନଚର୍ଯ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ପାପ ବଢ଼ିବାକୁ ଲାଗିଲା,
ବା ଯେଉଁ ଜିନିଷଟା ଆମେ ସମାଜରେ ଭୁଲ ବୋଲି ବିଚାର କରୁଛେ, ସେ ଭୁଲ କାର୍ଯ୍ୟ ଗୁଡ଼ାକ ସପରିବାର ସମସ୍ତେ କଲେ। ଏହିଭଳି ଭାବରେ ପିଲାମାନଙ୍କର ଭୁଲ କାର୍ଯ୍ୟ, ପିତା ବି ନିଜେ ନିଜେ ଧର୍ମ ପ୍ରତି ଅନାଗ୍ରହ, ଏହିସବୁ ଭାବ ଅଶାନ୍ତି ଭିତରେ ସଂସାର ରଥ ଗଢ଼ୁଥିଲା। ଦିନକର କଥା, ସେଇ ଗାଁକୁ ଜଣେ ସାଧୁମାନଙ୍କର ଗୋଟିଏ ଦଳ ଆସିଲା। ଦଳେ ସାଧୁ, କିଛି ସାଧୁଙ୍କୁ ନେଇକରି ସାଧୁମାନେ ଆସି ପହଞ୍ଚିଲେ। କେହି ଜଣେ ହୁଏତ ବ୍ୟଙ୍ଗରେ ବା ଥଟାରେ ମଜାରେ, ଗାଁରେ ସବୁ ଏମିତି ହୁଏ, ସେହି ହିସାବରେ ବତେଇଦେଲା, କହିଲା ସେ ତାଙ୍କରି ଘରକୁ ଯାଉନାହାନ୍ତି, ସେ ଅଜାମିଳଙ୍କ ଘରକୁ, ତାଙ୍କର ଭାରି ସାଧୁସନ୍ଥଙ୍କୁ ଭକ୍ତି କରନ୍ତି। ସାଧୁ ବାବାଜିଆ ଲୋକ ସେ ବା କ'ଣ ଜାଣିଛନ୍ତି, ଆସିକରି ଆ ଘର ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ ଅଜାମିଳ ଘରେ ନାହାନ୍ତି, ତାଙ୍କ ପତ୍ନୀ ଏକୁଟିଆ, ସେ ବିଚାର ବା କ'ଣ କରିବେ, ଯେହେତୁ ଗୃହସ୍ଥ ଘରେ ନାହାନ୍ତି। ସାଧୁମାନେ ଖବର ପାଇଲେ, କିଛି ସମୟ ଅପେକ୍ଷା କଲେ, କିଛି ସମୟ ପରେ ଅଜାମିଳ ଆସି ପହଞ୍ଚିଲେ। ଅଜାମିଳ ଯେତେବେଳେ ଏତେ ବଡ଼ ଗୋଟେ ସାଧୁ ସଙ୍ଘ ଦେଖିଛନ୍ତି, ମନେ ମନେ ତଟସ୍ଥ ହେଲେ, କହିଲେ ଗୋଟେ କେହି ଗୋଟେ ନିଜେ ପ୍ରତିଶୋଧ ନେବା ପାଇଁ ବା ଥଟା ମଜାରେ ଏଭଳିଆ କାର୍ଯ୍ୟ କରିଛି, ମୋ ଘରକୁ କାହିଁ ବା ସାଧୁ ଆସନ୍ତି। ଯାହା ବି ହେଉ, ଯେଉଁ ପୂର୍ବ ଜନ୍ମିତ ବା ପୂର୍ବ ଅର୍ଜିତ କର୍ମ ଫଳଟିକକ ଥିଲା, ସେ ମନ ଭିତରେ କେମିତି ଗୋଟେ କୁଠାରଘାତ କଲା। ସାଧୁ ମହାତ୍ମାମାନଙ୍କୁ ଅଜାମିଳ ଯଥାସାଧ୍ୟ ସେମାନଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ, କାହିଁକିନା ଆଉ ରାତିରେ ଫେରିଯିବା ପାଇଁ କୌଣସି ଉପାୟ ମଧ୍ୟ ତାଙ୍କ ପାଖରେ ନଥିଲା। ସେ ଯାହା ବି ହେଉ, ଏହିସବୁ ଭିତରେ ତାଙ୍କ ମନ ଟିକେ ସାଧୁ ସଙ୍ଘ ଆଡ଼କୁ ଟାଣିଲା ଅଜାମିଳଙ୍କର। ଅଜାମିଳ ସାଧୁମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବାକୁ ଯେତେବେଳେ ବସିଛନ୍ତି, ସାଧୁମାନେ କହିଲେ, କହିଲେ ଶୁଣ ଅଜାମିଳ, ତୁମର ଦଶମ ସନ୍ତାନଟି ତୁମ ସ୍ତ୍ରୀ ଗର୍ଭରେ ବଢ଼ୁଛି ନା? ହଁ ଆଜ୍ଞା। ନା, ସେ ଯେଉଁ ଦଶମ ସନ୍ତାନଟି ବଢ଼ିବ, ତା ନାଁ ତୁମେ ନାରାୟଣ ରଖ। କ'ଣ ରଖ? ନାରାୟଣ ରଖ। ଏତିକି କହିକିରି ହୁଏତ ସାଧୁମାନେ ଚାଲିଗଲେ। ଅଜାମିଳଙ୍କର ଯେତେବେଳେ ଦଶମ ସନ୍ତାନଟି ଭୂପତିତ ହେଲା ବା ପୃଥିବୀ ପୃଷ୍ଠରେ ଜନ୍ମଲାଭ କଲା, ଅଜାମିଳ ଆଉ ହେଳା କରିନାହାନ୍ତି, ନାଁ ରଖିଲେ ନାରାୟଣ। ଭାରି ଶ୍ରଦ୍ଧା କରନ୍ତି, ଭାରି ସ୍ନେହ କରନ୍ତି, ଯେତେବେଳେ ଯୁଆଡ଼େ ଯାଆନ୍ତି, ଯାହା କରନ୍ତି, ଆସିଲେ ସେଇ ନାରାୟଣ ନାରାୟଣ ନାଁଟିକି ଡାକନ୍ତି। ଇଏ ନାରାୟଣଟି ଡାକିବା ହୁଏତ ସନ୍ତାନ ବତ୍ସଳତା ହେଇପାରେ, ସନ୍ତାନ ଟିକେ ଭଲ ପାଆନ୍ତି ବା ପୁଅ ଟିକେ ଭଲ ପାଆନ୍ତି ବୋଲି ତା ନାଁ ଦେଇଛନ୍ତି ନାରାୟଣ, ଆଉ ନାରାୟଣ ନାରାୟଣ ଡାକନ୍ତି। କିନ୍ତୁ ଏଇ ଯେଉଁ ବାରମ୍ବାର ବାରମ୍ବାର ନାରାୟଣ ଉଚ୍ଚାରଣ, ଇଏ କୀର୍ତ୍ତନରେ ପରିଣତ ହେଇଗଲା। ଅଜାମିଳଙ୍କର ଯାହା ଯାହା ପାପ ଥିଲା, ଯାହା ଯାହା ପାପତାପ କରିଥିଲେ, ଯେଉଁ କ୍ଷୟିତ ହେଇଥିଲା ନିଜର ଜନ୍ମର ସାର୍ଥକତା, ଯେଉଁ କର୍ମ ଦୁଷ୍କର୍ମରେ ହୁଏତ ପରିଣତ ହେଇଯାଇଥିଲା ବା କୁକର୍ମରେ ପରିଣତ ହେଇଯାଇଥିଲା, ସେ କୁକର୍ମଗତ କର୍ମଗୁଡ଼ାକ ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ଏ ନାରାୟଣ ନାରାୟଣ କୀର୍ତ୍ତନ ବଳରେ ଅଜାଣତରେ ଅଜାମିଳ ଆଉ ଜାଣିପାରିଲେନି କେତେବେଳେ ହୁଏତ କେତେଥର ଏ ନାମକୁ ଜପ କରୁଛନ୍ତି। ଦିନରେ ଅନେକ ବାର ଜପନ୍ତି, କେବେ ହିସାବ ରଖିନାହାନ୍ତି ଅଜାମିଳ। ଅଜାମିଳଙ୍କର ବୟସ ମଧ୍ୟ ଧୀରେ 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 ବଢ଼ିବାକୁ ଲାଗିଲା। ଯେତେବେଳେ ବଢ଼ିବାକୁ ଲାଗିଛି, ହଠାତ୍ ଦିନେ ଅଜାମିଳ ଗୋଟିଏ ବାରାଙ୍ଗନାକୁ ଦେଖିଲେ। ସେଇ ବାରାଙ୍ଗନା ଜୀବନରେ ପୁଣି ଆସିଲା, ତାରି ପ୍ରତି ଆସକ୍ତ ହୋଇ ଦୌଡ଼ିଲେ, ଆଉ ଦୌଡ଼ିଲା ଫଳରେ ସଂସାରକୁ ଛାଡ଼ିଦେଇ ବାରାଙ୍ଗନା ପ୍ରତି ଆସକ୍ତ ହେଉ ହେଉ ଜୀବନର ଶେଷ ମୁହୂର୍ତ୍ତ ଆସି ପହଞ୍ଚିଗଲା। ଶେଷ ମୁହୂର୍ତ୍ତରେ ଯେତେବେଳେ ଯମରାଜର ଦୂତମାନେ ବା ଧର୍ମରାଜ ଯମଙ୍କର ଦୂତମାନେ ତାଙ୍କୁ ନେବା ପାଇଁ ଆସିଛନ୍ତି, ବିକଟାଳ ସ୍ୱପ୍ନ ଦେଖୁଛନ୍ତି ଅଜାମିଳ, ଭୟରେ ଚିତ୍କାର କଲେ, ନାରାୟଣ ନାରାୟଣ ରକ୍ଷା କର, ଦୌଡ଼ିଆ ବାପା ରକ୍ଷା କର ନାରାୟଣ ନାରାୟଣ। ସେହି ନାରାୟଣ ନାରାୟଣ ନାମ ତାଙ୍କୁ ଏମିତି ମୁକ୍ତିତ କରାଇଦେଲା, ଏମିତି ମୁକ୍ତିତ କରାଇଦେଲା, ଶେଷରେ ବିଷ୍ଣୁ ଲୋକକୁ ଗମନ କଲେ ଅଜାମିଳ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ସଜ୍ଜନ, ଆଜି ହୁଏତ ସମୟ ଇଙ୍ଗିତ ଦେଲାଣି, ସମୟର ପରିଭାଷାରେ ଦିବ୍ୟବାଣୀକୁ ସାରିବାକୁ ସମୟ ହେଲାଣି, କିନ୍ତୁ କଥା ହେଉଛି ଏତିକି, ଏଇ କୀର୍ତ୍ତନ ଭକ୍ତି, ପ୍ରଭୁଙ୍କର ନାମ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କର ନାମ ଟିକେ ଟିକେ ଖାଲି ମଝିରେ ମଝିରେ ନାଁଟା ସ୍ମରଣ କରୁଥାନ୍ତୁ, ସେତିକି ହୁଏତ ଆପଣଙ୍କୁ ଅନେକ ପୁଣ୍ୟତା ଆଣିଦେବ, ଯାହା ଆପଣ ଅଜାଣତରେ ଆପଣ ଜାଣିପାରିବେନି। କାହିଁକିନା ପ୍ରଭୁଙ୍କୁ ହୁଏତ ଦେଖିବାକୁ କିଏ ଗଲେ, ଯଦି ପଚରାଯାଏ ପ୍ରଭୁଙ୍କୁ ତୁମେ ଦେଖିଛ, ଦେଖିନାହାନ୍ତି କେହି, ପବନକୁ କିଏ ଦେଖିଛି, କେହି ଦେଖିନି, କିନ୍ତୁ ତା'ର ଉପସ୍ଥିତି ସମସ୍ତେ ଉପଲବ୍ଧି କରିଛନ୍ତି। ତେଣୁ ଏ ନାଁଟି ଖାଲି ଜପ କରୁ କରୁ, ପ୍ରଭୁଙ୍କର ଯେକୌଣସି ନାମଟି ଜପ କରୁ କରୁ, ଇଏ କେତେ ଯେ ପୁଣ୍ୟତା ଆଣିଦେବ ସେ କଥା ଆପଣ ବିଶ୍ୱାସ କରିପାରିବେନି। ତେଣୁ ଆଜି ଦିବ୍ୟବାଣୀର ଇଏ ଦିବ୍ୟବାଣୀକୁ ଏଇଠି ଦିବ୍ୟବାଣୀ କରି ଆପଣମାନଙ୍କ ସମ୍ମୁଖରେ କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।